हेलो। हेलो। हाँ कौन करছো? एडी मो झील को खोउची। अच्छा भाउजो देह पा भल अछि तो? अच्छा देखिया फोन फोन करूनो कौन ହେଇଛି କି तुम देह पा भल नहीं ना कौन? ना मो देह टी भल नथिला ना। अच्छा ଦେଇକି ଆଉ କଣ କୁହ? ସକାଳୁ ସକାଳୁ କଣ ସବୁ କରି ସାରିଲନି ଆଉ କଣ କରିବ? ଏଇଠି ବାସି କାମ ସାରିକି ମୋ ଝିଅ କୁ ଖୋଉଚି ଆଉ। अच्छा ଆଚ୍ଛା ଗୋଟେ କଥା ପଚାରିବି ହେଲା କି? ତୁମକୁ ପଟେଇବା ପାଇଁ କଣ କଣ ସବୁ କରତେ ପଡିବ କୁହନା? କିସ ପାଇଁ? ଆଁ? କିସ ପାଇଁ? ନାଇଁ ଏମିତି ପଚାରିଲି। ମୁଁ କେମିତି କହିବି? ଆଜ୍ଞା ମିଠା ମୁଁ ମିଠା କେମିତି ଭାବୁଛି। କହିବି? ଏଇ ଶୁଣ ଝିଅଙ୍କର ପ୍ରେମ ପ୍ରିପେଡ୍ ସେବା ମାସକରେ କେଳେ ସଫା ଭାଉଜଙ୍କର ପ୍ରେମ ଅନଲିମିଟେଡ ଡେଲି 2 GB ଡାଟା ହେଲା। ମାନେ ୟାର ମାନେ ଝିଅ ମାନଙ୍କୁ ଭଲ ପାଇବୁନି ହେଲା କି? ତାଙ୍କର ପ୍ରିପେଡ୍ ସେବା ହେଲା କି ମାନେ ଝିଅଙ୍କର ଯୋଉ ରିଚାର୍ଜ କରିବୁ ଯେ ଝିଅଙ୍କ ମୋବାଇଲ ର ମାସେ ଯାକ କଥା ହେବେ ମାସେ ପରେ ଆଉ କଥା ହେବେନି ହେଲା କି? କିନ୍ତୁ ଭାଉଜ ମାନଙ୍କୁ ରିଚାର୍ଜ କର ନ କର ହେଲା କି ସେମାନେ କଥା ହିଁ ହେବେ ହେଲା। ସେର ମୋବାଇଲ ରିଚାର୍ଜ ସରିଗଲେ ଆମେ ବି ତ ବନ୍ଦ କରିଦବା ନା। ଆ ତ ମୁଁ ଫୋନ କରିବି ହେଲା। ଆମେ ଫୋନ କରିବୁ ତୁମ ଦିଅର ଅଛି ନା ଫୋନ କରିବ। ହ୍ୟାଲୋ। ହଉ କିସ କରିବା ମତେ ତ ଖାଲି ଖେଳିତେ ମନ ହଉଛି କିସ କରିବା କଣ? ଖେଳିତେ ମାନେ ଅଛି ଜାଣିନ ଚାଲୁନ ଦି ଜଣ ସାଥି ହେଇକି ଖେଳିବା। ଖେଳିବା ଚାଲୁନ ଦି ଜଣ ସାଥି ହେଇକି। ଆଚ୍ଛା ସେ ହଉଛି ଗୋଟେ ଜାଣିଛନ୍ତି ଝିଅ ଟା ନାଁ ହଉଛି ବାବୁ ହେଲା କି? ନା ପୁଅଟା ନା ବାବୁ ଝିଅଟା ନାଁ ହଉଛି ସିତୁ ହେଲା କି? ସେମାନେ ଦି ଜଣ ଖେଳୁଛନ୍ତି ଆଉ ଆମେ କଣ ଖେଳିବାନି ଭାଉଜ ଦିଅର ହେଇକି ଖେଳିପାରିବାନି? ଆଁ? ମାନେ କିସ ଖେଳ କଥା କହୁଛ? ଖେଳ ମାନେ ରୁହ ମୁଁ ତମକୁ ଶୁଣଉଛି ହେଲା କି? କିସ ଖେଳୁଛନ୍ତି ଶୁଣଉଛି ହେଲା କି? 2 ମିନିଟ ଟିକେ ରୁହ। ଆକ୍ଚୁଆଲି ତାଙ୍କ ଖେଳଟା ତ ଆସୁନାହିଁ ହେଲା ଭଏସ କଲ ତ ଆସୁନାହିଁ ହେଲା କି ମାନେ ମୁଁ ଶୁଣେଇ ଦେଇଥାନ୍ତି ହେଲା କି? 1 ମିନିଟ ପରେ କାଟିକି ଫୋନ କରିବେ କି ମୁଁ ଶୁଣେଇଦେବି। ନା ନା ତମେ ସେମିତି କୁହ ବୁଝିପାରିବି ନହେଲେ ନାଇଁ। ଆଉ ତାହେଲେ ଶୁଣ ତାହେଲେ ଏଇ ଯେ ଜାଣିଛ ନା ଝିଅଟା ନା ହଉଛି ଶୀତଲ ଆଉ ପୁଅଟା ନା ବାବୁ କିଛି ଖେଳିଛନ୍ତି ଜାଣିଛୁ? ଶଇ ଶଇରେ ଖେଳ ବାବା ଶଇ ଶଇରେ ଖେଳ। ସେ ଗୀତଟା ଶୁଣିନ କି? ହଁ ବାସ୍ ବାସ୍ ସେଇନ ଖେଳୁଛନ୍ତି ସେଇ ଗୀତଟାର ହେଲା କି ଶଇ ଶଇରେ ଖେଳୁଛନ୍ତି ହେଲା କି? ହଁ। ସେମାନେ ଯଦି ଖେଳୁଛନ୍ତି ତାହେଲେ ଭାଉଜ ଦିଅର ହେଇକି କେନେ ଆମେ ଖେଳିବାନି? ତମ ସହିତ ଯଦି ମୁଁ ଖେଳିବି ମୋ ସ୍ୱାମୀ କୁଆଡେ ଯିବ ପବନ ଖାଇତେ ଯିବ? ତମ ତମ ସ୍ୱାମୀ ବି ଖେଳିବେ କିଛି ଅଛି? ସେମିତି ଥାର୍ଡ କ୍ଲାସ ଲୋକ ଆମେ ନୁହେଁ ହେଲା। ଅନ୍ୟ ଲୋକମାନେ ହେଇଥାଇ ପାରନ୍ତି କହିପାରୁନି କାହା କଥା ମୁଁ ମୋ କଥା କହୁଛି ସେମିତି କେବେ ବି ମୁଁ କରେନି କାହାରି ସହିତ। ନାଇଁ ସେମିତି ମୁଁ କଣ ହଉଛି ସବୁଦିନିକା ପାଇଁ ଖେଳୁଛି ଏଇ ଥରେ ଅଧେ
ସେ ଥରେ ଥରେ ହବା ମାନେ ସତୀରୁ ଅସତୀ ହେଇଯିବା, ବୁଝିପାରିଲ। ଏମିତିରେ କଥା ହଉଛ, ବାର୍ତ୍ତା ହଉଛ, ସେ ସବୁ ଚଳିବ। ମୁଁ କେବେ ଚାହେଁ ମୋ ସ୍ୱାମୀର ଜାଗା ମୋ ସ୍ୱାମୀର ଜିନିଷ ଆଉ କିଏ ୟୁଜ୍ କରୁ। ଆଚ୍ଛା ତ ତୁମେ ହୁଅ କି ଆଉ କିଏ ବି ହଉ। ତୁମେ କଣ ଏଇ ସବୁ ଜିନିଷ ତମ ସ୍ୱାମୀର ଏକାଳେ ପ୍ରପର୍ଟି କରିଦେଇଛ? ଆଉ କଣ ପୁରା ହଉଛି? ଠିକ୍ କରିଦେଇଛି। ଆଚ୍ଛା, ଆଉ ଆମର କିଛି ଭାଗ ନାହିଁ ତାହେଲେ? ନା ଦିଅର ମାନଙ୍କୁ ଭାଗ ଦବନି ତାହେଲେ? ନା। ଆଉ ମନଟା ପୁରା ଦୁଃଖ କରିଦେଲ ନା? ମନଟା ପୁରା ଦୁଃଖ କରିଦେଲ। କଣ ହବ? ଆଜି ତୁମ ମନ ହଉଛି, ଆଜି ତୁମେ ମିଶିବ, କାଲି ଯେତେବେଳେ ମତେ ରୋଗ ହେଇଯିବ। ଭାବିଥିନି 100 ଖେଳ ଖେଳିମି। ତୁମ ଭାବନା ତୁମ ପାଖରେ ରଖ। ଆଜ୍ଞା। ତମ ଭାବନାକୁ ତୁମ ପାଖରେ ରଖ। ପପୁ ପମ୍ପମ୍ ତାନେ ଭୁଲ କଥା କହିଦେଲା ହେଲା କି? କିଏ? ପପୁ ପମ୍ପମ୍। କେନେ? ଗୀତଟା ଗାଇଲା ଯେ ଭାଉଜ ସରି ଗୀତଟା ଗାଇଲା ଯେ ହଉଛି କଣ ଝିଅଙ୍କର ପ୍ରେମ ପ୍ରିପେଡ୍ ସେବା ମାସକରେ ଖେଳ ସଫା ଭାଉଜଙ୍କର ପ୍ରେମ ଅନଲିମିଟେଡ ଡେଲି 2 GB ଡାଟା। ତାନେ ଏଇ ଗୀତଟା ହଁ ଗାଇଲା, ଏଇ ଗୀତଟା ଭୁଲ ଗାଇଲା। ନୁହେଁ। ହେଇ ଶୁଣ, ସମସ୍ତେ 100% ରୁ ଯଦି 50% ବି ଭଲ ଥାନ୍ତି, 50% ବି ସେଇ ପପୁ ପମ୍ପମ୍ କଥା ଭଳିଆ ଲୋକ ଅଛନ୍ତି। ଅଛନ୍ତି। ବୁଝିପାରୁଛ ନା? ଆଉ ତୁମେ କାହିଁକି ନୁହେଁ ତାନେ? ନା, ମୁଁ ହେଇପାରିବିନି। ହେଇପାରିବନି। ହଉ। ତ ତୁମେ ହୁଅ କି ତୁମ ଜାଗାରେ ଆହୁରି କେହି ବି ହଉ। ଆଚ୍ଛା। ହଉ ଦେଇକି ଭାଉଜ ହଉ ଟିକେ ଶୁଖିଲା ହସ ତ ଦିଅ ଆମ ପାଇଁ, ନା ସେତିକି ବି ଦବନି? ଶୁଖିଲା ହସ ତ ଟିକେ ଦିଅ। ଟିକେ ଲାଇନରେ ରୁହ, ଟିକେ ଲାଇନରେ ରୁହ।